ଅକ୍ଷମ ହେଲେ ବି ସକ୍ଷମ। ରାକ୍ଷୀ ତିଆରି କରି ଉଦାହରଣ ପାଲଟିଲେ ରାଉରକେଲାର ଦିବ୍ୟାଙ୍ଗ। ସେକ୍ଟର 16 ଅଞ୍ଚଳର ଶ୍ରଦ୍ଧା ସାମାଜିକ ସଂଗଠନ ପକ୍ଷରୁ ଦିବ୍ୟାଙ୍ଗମାନେ ନିଆରା ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ତେବେ ଖାସ କଥା ହେଉଛି ଏହି ରାକ୍ଷୀଗୁଡ଼ିକ ହରଡ଼ ଡାଲି, ଚାଉଳ, ଜିରା, ସୋରିଷ ଭଳି ରାସନ ସାମଗ୍ରୀରୁ ତିଆରି। କରୋନା ପାଇଁ ବଜାରରେ ରାକ୍ଷୀ ତିଆରି ସାମଗ୍ରୀ ନ ମିଳିବାରୁ ସେମାନେ ଏଭଳି ନିଆରା ଢଙ୍ଗରେ ରାକ୍ଷୀ ତିଆରି କରିଛନ୍ତି। ଆମ ଅନୁଷ୍ଠାନଟି ହେଉଛି ମାନସିକ ଭିନ୍ନକ୍ଷମ ପିଲାଙ୍କର। ଏମାନେ ହେଉଛନ୍ତି ସମସ୍ତଙ୍କଠୁ ଭିନ୍ନ। ଯେହେତୁ ଏମାନେ ସମସ୍ତଙ୍କଠୁ ଭିନ୍ନ, ଏମାନେ ରେଗୁଲାର ଆକ୍ଟିଭିଟି ଭଳିଆ ପ୍ରତିଦିନ ସ୍କୁଲକୁ ଆସନ୍ତି, ନିଜ କାର୍ଯ୍ୟ ରେଗୁଲାର ଆକ୍ଟିଭିଟିରେ କାମ କରିଥାନ୍ତି ଓ ଘରକୁ ଯାଇଥାନ୍ତି। କିନ୍ତୁ ପ୍ରତିବର୍ଷ ଭଳି ଯେମିତି ଆଗ ବର୍ଷ ବି ଏମାନେ ରାକ୍ଷୀ ତିଆରି କରୁଥିଲେ, ଏବର୍ଷ ମଧ୍ୟ ସେମାନେ କହିଛନ୍ତି କି ଆମେ ରାକ୍ଷୀ ପ୍ରସ୍ତୁତ କରିବୁ। ମାର୍କେଟରେ ସେମାନେ ରାକ୍ଷୀ ଦୋକାନ ଦେଖିକି ଜାଣିଦେଇଛନ୍ତି କିଛିଟା ଯେ ରାକ୍ଷୀ ପୂର୍ଣ୍ଣିମା ଆସିଗଲାଣି ଓ ଆମେ ମଧ୍ୟ ତିଆରି କରିବୁ। ତ ଆମର ଅନୁଷ୍ଠାନରେ 10 ଜଣ ପିଲାଙ୍କୁ ନେଇକି ଏଥର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାହେଇକି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ରାକ୍ଷୀ ପ୍ରସ୍ତୁତ କରାଯାଉଛି। ଦୃଢ଼ ଇଚ୍ଛା ଶକ୍ତି ବଳରେ ଆଜି ସକ୍ଷମ ହୋଇପାରିଛନ୍ତି ଏମାନେ। ପ୍ରତିବର୍ଷ ପର୍ବପର୍ବାଣି ଆସିଲେ ଏମାନେ ରାକ୍ଷୀ ତିଆରି କରିବାରେ ଲାଗି ପଡ଼ନ୍ତି। ଏଥର ବି ରାକ୍ଷୀ ତିଆରି କରିବାକୁ ମନ ବଳାଇଥିଲେ, କିନ୍ତୁ ବଜାରରେ ମିଳିନଥିଲା ରାକ୍ଷୀ ତିଆରି ସାମଗ୍ରୀ। ତେବେ ହାର ନ ମାନି ଘରେ ଥିବା ସାମଗ୍ରୀକୁ ବ୍ୟବହାର କରି ରାକ୍ଷୀ ତିଆରି କରିଛନ୍ତି ଏମାନେ। ରାକ୍ଷୀ ଚାଉଳ ଡାଲିରେ ବନ୍ଦ ରହିଛି, ଅଳ୍ପ ବନା ଯାଉଛି। ଭାଇ ହାତରେ ବି ଭଲ ଲାଗୁଛି ବାନ୍ଧେ ପ୍ରତିବର୍ଷ ସବୁବେଳେ, ଆଉ ସାର୍ ହାତରେ ସବୁବେଳେ ବନ୍ଧା ଯାଉଛି। ଭାଇମାନଙ୍କୁ ବାନ୍ଧୁ ମଜା ଲାଗେ ଭାରି। ଆଉ ଏବେ କରୋନା ପାଇଁ ବିକାଉନି ରାକ୍ଷୀ, ଆମେ ନିଜେ ବିକୁଛୁ, ନିଜେ ରାକ୍ଷୀ ଭାଇମାନଙ୍କୁ ବାନ୍ଧୁଛୁ। ଆଉ ଭାଇମାନଙ୍କୁ ବାନ୍ଧେ ଠାକୁର ପାଖରେ ବାନ୍ଧେ, ଆଉ ଆମେ ନିଜେ ରାକ୍ଷୀ ବନଉଛୁ। ହମ୍ କିଛି ସେ କମ୍ ନାହିଁ, ଶାରୀରିକ ଭାବେ କିଛିଟା ଅକ୍ଷମ, କିନ୍ତୁ ସାଧାରଣ ମନୁଷ୍ୟଙ୍କଠାରୁ କୌଣସିଥିରେ କମ୍ ନୁହନ୍ତି ଏମାନେ। ରାଉରକେଲାରୁ ଶୁଭମ ପ୍ରଧାନଙ୍କ ରିପୋର୍ଟ, ଦ ଅର୍ଗସ୍ .ଇନ୍।